ଏହା କେବଳ ମନ୍ଦିର ନୁହେଁ, ଏହା ଗୋଟେ ମାଧ୍ୟମ ଯାହା ରାଜା ନରସିଂହ ଦେବଙ୍କ ଶକ୍ତି, କଳା, ବିଜ୍ଞାନ ଏବଂ ଭକ୍ତିର ଉତ୍କର୍ଷକୁ ପ୍ରତିପାଦନ କରେ। ଆଜି ଆମେ ଏହି ମହାନ ମନ୍ଦିରର ଗୁପ୍ତ କାହାଣୀ ଜାଣିବାକୁ ଯାଉଛୁ। ଏହି ମନ୍ଦିର 1250 ଶତାବ୍ଦୀରେ ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାଙ୍କ ମନ୍ଦିର ନିର୍ମାଣର ମୂଳ ଉଦ୍ଦେଶ୍ୟ ଥିଲା ସୂର୍ଯ୍ୟଦେବଙ୍କ ପୂଜା କରିବା ଏବଂ ତାଙ୍କର ରାଜ୍ୟର ସମ୍ମାନତାକୁ ପ୍ରତିଷ୍ଠା କରିବା। କୁହାଯାଏ ଯେ ମନ୍ଦିରର ଆକୃତି ଏକ ରଥ ଭଳି ଅଛି, ଯାହା ଘୋଡ଼ା ଦ୍ୱାରା ଟଣା ଯାଉଛି। ରଥର 12ଗଡ଼ି ଚକା ରହିଛି, ଯାହା ଦିନ ଓ ରାତିର 12 ଘଣ୍ଟାକୁ ପ୍ରତିନିଧିତ୍ୱ କରେ। ଏହି ମନ୍ଦିରର ପ୍ରତ୍ୟେକ ଭାଗରେ ଅତ୍ୟନ୍ତ ସୁନ୍ଦର ତଥା ତତ୍ତ୍ୱମୟ ନକ୍ଷୀ କାମ ଅଛି। ସୂର୍ଯ୍ୟର ଆଲୋକ ପ୍ରତିବିମ୍ବ ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବମୁଖୀ ଅଛି, ଯେଉଁଠାରୁ ପ୍ରତ୍ୟେକ ପ୍ରଭାତର ସୂର୍ଯ୍ୟର ଆଲୋକ ମନ୍ଦିରର ପୂଜାସ୍ଥାନକୁ ପ୍ରକାଶିତ କରେ। ଧର୍ମପଦର କାହାଣୀ। କୋଣାର୍କ ମନ୍ଦିରର ନିର୍ମାଣ ସମୟରେ ଏକ କାହାଣୀ ଖୁବ୍ ପ୍ରଚଳିତ। ଏହି ମହାନ ମନ୍ଦିର ନିର୍ମାଣକୁ 12 ବର୍ଷ ଲାଗିଥିଲା ଏବଂ 1200 କାରିଗର ଏହି ପ୍ରକଳ୍ପରେ କାମ କରୁଥିଲେ। ମନ୍ଦିର ପ୍ରାୟ ସମାପ୍ତ ହୋଇଯାଇଥିଲା, କିନ୍ତୁ ଗୁମ୍ବଜ ନିର୍ମାଣ କରିବା ସମୟରେ ବଡ଼ ସମସ୍ୟା ହୋଇଥିଲା। ଶିଖର ଗୋପାଳ ନାହିଁ ଏବଂ ରାଜା ଦ୍ୱାର ଦବାବ ଥିଲା ଯେ ନିର୍ମାଣକୁ ସମାପ୍ତ କରିବାକୁ। ଏହି ସମୟରେ ଧର୍ମପଦ, ଏକ 12 ବର୍ଷର ଛୋଟ ଛାତ୍ର, ତାଙ୍କ ବାପାଙ୍କ ସହ ଏହି କାମକୁ ଦେଖିବାକୁ ଆସିଥିଲେ। ସେ ବିଶିଷ୍ଟ ଜ୍ଞାନ ଏବଂ ଦକ୍ଷତାର ମାଧ୍ୟମରେ ଶିଖରକୁ ନିର୍ମାଣ କରିଦେଲା। କିନ୍ତୁ ଏହି କାମର ପରେ ଧର୍ମପଦ ଜାଣିଲେ ଯେ ଯଦି ଏହାର ଗୁପ୍ତ ତଥ୍ୟ ରାଜା ଜାଣିବେ, ତାହେଲେ ସମସ୍ତ କାରିଗରଙ୍କୁ ମାରି ଦିଆଯିବ। ଏହାକୁ ରୋକିବାକୁ ସେ ନିଜ ଜୀବନକୁ ବଳିଦାନ କଲେ। କେତେକ ଲୋକମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରର ପ୍ରଧାନ ଶିଖରରେ ଏକ ଗୁପ୍ତ ଚୁମ୍ବକ ଥିଲା, ଯାହା ମନ୍ଦିରର ସମଗ୍ର ଗଠନକୁ ସନ୍ତୁଳିତ ରଖୁଥିଲା। ଏହାର ଗୁପ୍ତ ଚୁମ୍ବକ ତତ୍ତ୍ୱରୁ ଯାତ୍ରୀଙ୍କ ପ୍ରାକୃତିକ ଅଭିଗମନରେ ପ୍ରଭାବ ପଡ଼ିଥିଲା। ଜଳଯାନମାନେ ଏହି ଅଞ୍ଚଳରେ ଆସିଲେ ଚୁମ୍ବକୀୟ ଶକ୍ତିରେ ପ୍ରଭାବିତ ହୋଇ ଦୁର୍ଘଟଣା ଘଟି ଯାଉଥିଲା। ଏହି କାରଣରୁ ପରେ ମୁଖ୍ୟ ଶିଖରର ଚୁମ୍ବକକୁ ଅପସାରଣ କରାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏକ ଗୁପ୍ତ ପଥର ଉଲ୍ଲେଖ ମିଳିଥାଏ, ଯାହା ଗୋଟେ ଗଡ଼ ସହିତ ଯୋଡ଼ା ଯାଇଥିଲା। ଏହି ପଥ ଏକ ଗୁପ୍ତ ରାଜକୋଷକୁ ଯାଉଥାଏ ବୋଲି ଗ୍ରାମବାସୀମାନେ କହିଥାନ୍ତି। କେତେକ ଦାବି ହେଉଛି ଯେ ଏହି ଗୁପ୍ତ ରାଜକୋଷରେ ଅନେକ ମୂଲ୍ୟବାନ ସମ୍ପଦ ଏବଂ ସୂର୍ଯ୍ୟରଥର ଆଲୋକ ପ୍ରତିବିମ୍ବ। କେତେକ ଗୁପ୍ତ ଚମତ୍କାର ଓ କାହାଣୀର ଆଧାରରେ କୁହାଯାଏ ଯେ ସୂର୍ଯ୍ୟ ଉଦୟ ସମୟରେ ଏହି ମନ୍ଦିରର ରଥ ଆକୃତିର ଚକା ଏବଂ ଘୋଡ଼ାରୁ ଆଲୋକ ଏମିତି ପ୍ରତିବିମ୍ବିତ ହୁଏ, ଯାହା ଏକ ଜୀବନ୍ତ ଚିତ୍ର ଭଳି ଲାଗେ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଏକ ଦାର୍ଶନିକ ସ୍ଥଳ ନୁହେଁ, ଏହା ଓଡ଼ିଶାର ଐତିହ୍ୟ, ଶିଳ୍ପ, କଳା ଏବଂ ଭକ୍ତିର ପ୍ରତୀକ। ଆପଣ ଏହାର ସୌନ୍ଦର୍ଯ୍ୟ ଅବଶ୍ୟ ଦର୍ଶନ କରିବା ଉଚିତ। କୋଣାର୍କ ମନ୍ଦିର ଦର୍ଶନ କରିବା ମାନେ ଇତିହାସକୁ ଜୀବନ୍ତ ଦେଖିବା।